ଯାଉ ଟିକେ ନାଚ ଦେଖିଲ ଦେଖିଲ କଣ କରୁଛ ମା ମାନଙ୍କୁ ପଛକୁ ଦେଇ ଦିଅନ୍ତୁ ଆପଣ କଣ ଶିଖେଇ ଯଦି ଛୁଆଙ୍କୁ ଆମେ ଦେଖିବୁ ଆରେ ଦୁଇ ହାତ ଟେକିବା ଦୁଇ ହାତ ଟେକି ଆମେ ଆସ ଆମେ ଖେଳିବା କାନ୍ଦ ଆମ ଛୁଇଁବା ଉପରକୁ ଡେଇଁବା ଉପରକୁ ଡେଇ ଆମେ ଚକା ମାରି ବସିବା ତଳକୁ ମୁଣ୍ଡ ଲଗାଇ ଆମେ ଜଗା ମାରି ବସିବା ଆସ ଆମେ ଖେଳିବା ଭେରି ଗୁଡ୍ ଭଲ ସୁନ୍ଦର ଚାଲେ ବହୁତ ସୁନ୍ଦର ଯାହାର ଯୋଉ ଗୋଟେ ଚାର୍ଟ ଅଛି ଚାର୍ଟଟା କୋଉଠୁ ମାରୁଛନ୍ତି ମ୍ୟାଡମ୍ ତାହାର ଏସ୍କି ହାଇଟ୍ ହେଲେ ଓଜନ କେତେ ହେବ ଗୋଟେ କାମ କରୁଛନ୍ତି ରଖିଲେ ତ ରଖିବେ ଆପଣମାନେ ଜାଣିବି କି ଚକଲେଟ୍ ଖାଇବ।